हाय फ्रेंड, नमस्कार। आपण मैंने केन्ता अच्छा? आ इटा ऊपर के जो छे कपड़ा सुखाई दे थी नी, के जेन जेनटा सुखी थी से आनी कर आसमी, आ जेनटा ने सुखी थी से उल्टे उल्टे देमी आ आसमी बोल के इटा ऊपर के जाऊ छु। आ भल खरा कर बढ़िया पाग भी करी छे, आ तले टिके ते खरा भल कर नहीं पाइबा, तो इति लागि जल्दी सुखी जीवा बोल करी कपड़ा मैंने ऊपर सुखाई दे थी नी। आ जेन जेनटा सुखी थी से खींची कर आनमी, इति लागि जो छे आ ऊपर के जो थी नी, तो इति लागि वीडियो भी टिके बनाई देसी बोल कर एटा वीडियो भी टिके करी दऊ छे। ई साइड आड़ ଏଟା ଦେଖେଇ ଦଉଥିନି ରାସ୍ତାକେ ଦିଶୁଛି କାଁ ବୋଲିକରି, ହେଲେ ରାସ୍ତାକେ ନେଇ ଦିଶ୍ବା ନେଇ ଆସ୍ଲା। ଆଉ ଏଇଟା କପଡ଼ା ଅଧା ଶୁଖି ଯାଇଥିଲା ନ କାଢ଼ୁଛେ, ଆର୍ ଯେନ୍ ଯେନ୍ଟା ନେଇ ଶୁଖ୍ବା ସେଟା ଉଲ୍ଟେଇ ଦେମି। ଆଉ ଆମର୍ ଉପରୁ ସିନ୍ ପୁରା ବହୁତ ବଢ଼ିଆ ଦିଶ୍ଛି, ସବୁଆଡ଼େ ହରା ଭରା ଦିଶୁଛି। ଆଉ ସାମ୍ନାରେ ଦୁକାନ ମାନେ ଆଉ ବାଡ଼ିଆଡ଼େ ଗଛ ମାନେ ଅଛି, ଆଉ ପଇଡ଼ ଗଛଟେ ବି ଅଛି, ସେ ପଇଡ଼ ଗଛକେ ବି ଦେଖଉଛେ। ଆଉ ଏଇଟା ହେଉଛି ପଇଡ଼ ଗଛ, ନଡ଼ିଆ ଯେନ୍ଟା ନଡ଼ିଆ ଗଛ, ଆଉ ଛୋଟ ଛୋଟ ପଇଡ଼ ଛୋଟ ଛୋଟ ହେଇଛି, ବେଶୀ ବଡ଼ ବଡ଼ ନେଇ ହେବାର ତାଲି, ଆର୍ ମାସେ ଖଣି ଗଲେ ଯାକି ବଡ଼ ବଡ଼ ହେବା। କେତେଟା ତୁଲି ବି ଥିଲେ ହେଲେ ନଡ଼ିଆ ନେଇ ହେବାର ତାଲି, ପାଣି ଖାଲି ହେଇଛି ଆର୍ ନଡ଼ିଆ ନେଇ ହେବାର ତାଲି, ଆଉ ଛୋଟ ଛୋଟ ବି ହେଇଛି। ଆଉ ଆମ ଗଛ ବି ଅଛି, ଦୁଇଟା ଆମ ଗଛ, ଆମ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଇ ସାଇଡ଼୍ରେ ଇଟା ସୀତାଫଲ ଯେନ୍ଟା ବଢ଼ର ଗଛ ଅଛି, ବଢ଼ର ବଲସନ୍ ଇଟା ତଲେ ବସିକରି ଖରା ତାପୁଥିଲେ ଯେ ଇଟା ଅଚିତ ଉପରୁ ପାପା ପାପା ବୋଲିକରି ଡାକୁଥିଲା, ଏଇଟା ଖରା ତାପୁଛନ୍। ଆଉ ଇନକେ ଟିକେ ଖରା ଆସି ନ ବାରିଆଡ଼େ, ଆଉ ଘର ସାମ୍ନାକେ ଖରା ନେଇ ଆସେ। ଆଉ ଏଇଟା ବାରିଆଡ଼ ଆମ ଗଛ ମାନେ ପଇଡ଼ ଗଛ ଅଛି, ଆମ ଗଛ ଅଛି, ଆଉ ସିଆଡ଼େ କଦଲୀ ଗଛ ବି ଅଛି, କଦଲୀ ବହୁତଟେ ଫଲ୍ସି, ହେଲେ ଇଥର କଦଲୀ ନି ଫଲିଥି। ଆଉ ଏଇଟା ଡାଲିମ୍ ଗଛଟେ ସାମ୍ନାଟା ଯେନ୍ଟା ତୁଳସୀ ଚଙ୍ଗଦାର ସିଆଡ଼େ ଡାଲିମ୍ ଗଛ ଅଛି, ଡାଲିମ୍ ନେଇ ଫଲ୍ବାର ତାଲି, ଆମ୍ ଫଲ୍ସି ବହୁତଟେ ଆମ୍ ଫଲ୍ସି, ଆଉ ମାୟା ଗଛ ବି ଅଛି। ଏଇଟା ଥିଲା କାଲିର ଭିଡ଼ିଓ, ଆଉ ଏଇଟା ଆଜିର ଭିଡ଼ିଓ। ଆଉ
ଖାପି ଦେ ବହୁତ ମୁଡ଼ି ହେବ ବୋଲେ ତାପରେ ଏଇଟା ଆମେ ପହଞ୍ଚି ଗଲୁ ବେଲଖଣ୍ଡିରେ। ଆଉ ବେଲଖଣ୍ଡିରେ ଶିବ ମନ୍ଦିର ଅଛି, ବହୁତ ପୁରୁଣା ମନ୍ଦିର। ଏଇ ଶିବ ମନ୍ଦିର ବହୁତ ମାନ୍ୟତା ଅଛି, ବହୁତ ଦୂରିଆ ଦୂରିଆନୁ ଦେଖବାର୍ ଲାଗି ଆଏସନ୍, ଦର୍ଶନ କରବାର୍ ଲାଗି ଆଏସନ୍। ଆଉ ଇ ପାଖର୍ ଆଖର୍ ବି ଦୂରିଆରୁ ବି ବହୁତ ଆଏସନ୍, ଦୂରିଆ ଆଉ ପାଖର୍ ଆଖର୍ ସମସ୍ତେ ବେଲଖଣ୍ଡି ବୋଲେ ସମସ୍ତେ ଜାଣିଛନ୍, ବେଲଖଣ୍ଡିର ଶିବ ମନ୍ଦିର ବୋଲେ ସମସ୍ତେ ଜାଣିସନ୍। ବହୁତ ଦୂରିଆ ଦୂରିଆ ଲୋକମାନେ ବି ଜାଣିସନ୍ ଆଉ ଆଏସନ୍ ବି। ଆଉ ଏଇଟା ଯେନ୍ ଦେଖଉଛେ ଏଇଟା ପିକନିକ୍ ଇ ଜାଗା, ଯେତେ ପିକନିକ୍ କରି ଆଏସନ୍ ଇନେ କରସନ୍। ବହୁତ ଏରିଆନୁ ଅଛେ ପିକନିକ୍ ଜାଗା ବି। ଆଉ ସେ ସାଇଡ୍ ଆଡ଼େ ନଦୀ ଅଛେ, ନଦୀକେ ଲାଗି କରି ଏଇଟା ମନ୍ଦିର ଅଛେ। ଆଉ ବହୁତ ବଢ଼ିଆ ସିନ୍ ମାନେ ବି ଅଛେ ଆଉ ବହୁତ ବଢ଼ିଆ ଲାଗ୍ସି ବି, ନଦୀ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଆଉ ନଦୀ ପାଖେ ଲାଗି କରି ମନ୍ଦିର ବି ଅଛେ, ତ ଏଥିଲାଗି ଆହୁରି ବଢ଼ିଆ ଲାଗ୍ସି। ଆଉ ଏଇଟା ଆମେ ମନ୍ଦିରକେ ଯାଉଛୁଁ ଦର୍ଶନ କରବାର୍ ଲାଗି। ଆଉ ଶିବରାତ୍ରି ବେଲ୍କେ ବହୁତ ଭିଡ଼ ହେସନ୍, ଦର୍ଶନ ବି ନେଇ କରି ହୁଏ। ପୁରା ଅଧା ଦୂରୁ ଯେତେ ଲୋକମାନେ ହଉଥିସନ୍ ଯେ ପୁରା ସେ ବ୍ରିଜ୍ ଅଛେ, ସେ ବ୍ରିଜ୍ରୁ ଜାଣି ହେଇଯାଏସି କେତେ ଭିଡ଼, ସେନୁ ଭିଡ଼ ପୁରା ଲାଗିଥିସନ୍। ଆଉ ଦର୍ଶନ କରବାରଟା ତ ନେଇ କରି ହୁଏ, ବହୁତ ଭିଡ଼, ଏତେ ଭିଡ଼ ଯେ। ଆଉ ବହୁତ ବଡ଼ ଆକାରେ ଉତ୍ସବ ହେସି, ଆଉ ଇନେ ଜଲସା ବି କରାହେସି, ରୁଦ୍ରାବେଶ ବି କରାହେସି। ଦିନେକେ ଦୁଇଟା ତିନିଟା ଜଲସା ତ କରାହେସି, ଦୁଇ ତିନିଟା ତ ସବୁ ଦିନ ଏଇଟା ଜଲସା ଥିସି। ଆଜି ବି ଜଣେ ଆସିଥିଲେ ରୁଦ୍ରାବେଶ କି ଜଲସା କରୁଥିଲେ। ଆଉ ପିକନିକ୍ ଲାଗି ତ ବହୁତ ଲୋକ ଆଏସନ୍, ନୂଆବର୍ଷ ଦିନେ ତ ଏତେ ଭିଡ଼ ପିକନିକ୍ ଲାଗି ଯେ ଜାଗା ନେଇ ମିଲେ। ଦେଖୁନ୍ ଆଜି ବି ଆସିଛନ୍ ପୂଜା ପୂଜି ଏଇଟା କରାହଉଛି, ଦେଖୁଥିବି କେତେ ଜଣ ଆସିଛନ୍ ପୂଜା କରବାର୍ ଲାଗି। ଏନ୍ତା ସବୁଦିନ ଇନେ ସବୁବେଳେ ପୂଜା ପୂଜି ହଉଥିସିନ। ଆଉ ମୋ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ ନେଇ କରବାର୍ ତେଲି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ବି ପ୍ରେସ୍ କରିଦେବେ, ତ ଯେତେ ବି ମୋ ନୂଆ ନୂଆ ବ୍ଲଗ୍ ଯିବା ସବୁଥିର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଆଉ ଲାଇକ୍ କରିବାଟା ନେଇ ଭୁଲ୍ବେ, ଲାଇକ୍ଟି ସିଓର୍ କରିଦେବେ। ଆପଣମାନଙ୍କର ଗୋଟେ ଲାଇକ୍ରେ ଆମକେ ବହୁତ ଖୁସି ମିଲ୍ସି, ଲାଇକ୍ କରିବାରଟା ନେଇ ଭୁଲ୍ବେ, ସିଓର୍ ଲାଇକ୍ଟେ କରିଦେବେ। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ସେୟାର୍ କରିଦେବେ। ଆଉ ଏଇଟା ଆମେ ଯାଉଛୁ ମନ୍ଦିରକେ, ଆଉ ଏଇଟା ତିନିଟା ଚାରିଟା ଜାଗାନେ ମନ୍ଦିର କରାହେଇଛେ। ଆଉ ସେ ସାମ୍ନା ଏଇ ସାଇଡ଼୍ରେ ଶିବ ମନ୍ଦିର, ଆଉ ସାମ୍ନାରେ ବି ଶିବ ମନ୍ଦିର, ଆଉ ସେ ସାଇଡ଼୍ ଆଡ଼େ ଚଣ୍ଡୀ ମାଆଙ୍କ ମନ୍ଦିର, ଏନ୍ତା ମନ୍ଦିର ମନ୍ଦିର କରାହେଇଛେ। ଆଉ ଏଇଟା ଯେନ୍ ଯାଉଛୁଁ ଏଇଟା ଶିବଲିଙ୍ଗ ସ୍ଥାପିତ କରାହେଇଛେ, ଆଉ ଯେନ୍ଟା ମେନ୍ ମନ୍ଦିର ସେଟା। ଭିଡ଼ିଓକେ ଇନେ ଏଣ୍ଡ କରୁଛେ, ଆଉ ଯେନ୍ ପିକନିକ୍ର ବ୍ଲଗ୍ ଅଛେ ନେକ୍ସଟ ବ୍ଲଗ୍ରେ ଦେମି। ଆଜି ଭିଡ଼ିଓଟା ଲମ୍ବା ହେଇଯାଇଥିତା, ତ ଏଥିର୍ଲାଗି ଅଧା ଦେଇନି ପାରି, ନେକ୍ସଟ ଭିଡ଼ିଓରେ ଦେମି। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ବାଏ ବାଏ।